ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ମନଛୁଆଁ କବିତାଟିଏ ଆଣିଛି। କବିତାଟିର ଶୀର୍ଷକ ହେଉଛି ଚନ୍ଦ୍ରର ଲୁହ। କବିତାଟିର ଲେଖିକା ହେଉଛନ୍ତି ଶ୍ରୀମତୀ ପ୍ରତିମା ମିଶ୍ର। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା। ଚନ୍ଦ୍ରର ଲୁହ। ଚନ୍ଦ୍ର ତୁମେ କାନ୍ଦୁଥିଲ ଆଖି ଲୁହ ଢାଳି, ଶିଶିର କାକର ଜଳ ମୋ ଆଞ୍ଜୁଳିରେ ଭରି। ସେହି ଜଳ ପରଶରେ ମୁଁ ହୋଇଲି ଶୀତଳ, ମନରେ ଭରିଗଲା ଅଫୁରନ୍ତ ବଳ। ଚନ୍ଦ୍ର ତୁମେ କାନ୍ଦ ପୁଣି କଇଁ କଇଁ ହୋଇ, ଶୀତଳ ସୁନାମି ଲୁହରେ ଦିଅ ଜଗତ ଭସାଇ। ସେ ଜଳରେ ହେଉ ପୁଣି ଜଗତ ଶୀତଳ, ଭରିଯାଉ ଜୀବଜନ୍ତୁ ବୃକ୍ଷଲତା ଶରୀରରେ ଅଫୁରନ୍ତ ବଳ। ଚନ୍ଦ୍ର ତୁମେ କାନ୍ଦ ପୁଣି କଇଁ କଇଁ ହୋଇ, ଶୀତଳ କାକର ଜଳେ ଦିଅ ଜଗତ ଭସାଇ। ଚନ୍ଦ୍ର ତୁମେ ହସି ହସି ଫେରିଯାଅ ନିଦାଘ ଶେଷରେ, ଲୁଚି ଯାଅ ପୁଣି ତୁମେ ବାଦଲ ବର୍ଷାରେ। ଲୁଚୁକାଳି ଖେଳ ତୁମେ କୁହୁଡ଼ିଆ ଶୀତ ଆକାଶରେ, ହସି ଦିଅ ପୁଣି ତୁମେ ଭରା ବସନ୍ତରେ। ପୁନର୍ବାର ଫେର ପୁଣି ଆର ନିଦାଘରେ, ଶୀତଳ ଅଶ୍ରୁ ନେଇ ଏହି ପୃଥିବୀରେ। ଦର୍ଶକ ବନ୍ଧୁ, ଏହା ଥିଲା ଚନ୍ଦ୍ରର ଲୁହ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।